କି ଷ୍ଟକ୍ ମାର୍କେଟ୍ ହେଉଛି ସବୁଠୁ ଯେତିକି ବି ଆସେଟ୍ସ ଅଛି ନା ଲାଇକ୍ ଗୋଲ୍ଡ ରିଅଲ ଇଷ୍ଟେଟ୍ ଏ ସବୁଠୁ ଲାଷ୍ଟ 30 ଇୟର୍ସରେ ଦେଖିବେ ଷ୍ଟକ୍ ମାର୍କେଟ୍ ହିଁ ସବୁଠୁ ବେଟର୍ ରିଟର୍ନ ଦେଇଛି ଲଙ୍ଗ ରନ୍ରେ ୱେଲ୍ଥ କ୍ରିଏସନ୍ ପାଇଁ ଷ୍ଟକ୍ ମାର୍କେଟ୍ ବେଷ୍ଟ ବଟ୍ ସର୍ଟ ଟର୍ମରେ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଏ ଆଉ ଲୋକ ଗ୍ରିଡ୍ ଫିଲ୍ କରନ୍ତି ତ ଏଠି ମାଇଣ୍ଡ ସେଟ୍ ଆଉ କ୍ଲାରିଟି ରହିବ ଯଦି ଇଣ୍ଡଷ୍ଟ୍ରିରେ ତାହେଲେ ହିଁ ପଇସା ହେବ ଆଇ ରିଏଲି ୱାଣ୍ଟ ଟୁ ନୋ ଆବାଉଟ୍ ଦ ମାର୍କେଟ୍ ଯେମିତିକି ଲାଷ୍ଟ ଟାଇମ୍ ବଟ୍ ଆଇ ହର୍ଡ କି ଆପଣ ପ୍ରେଡିକ୍ଟ କରିଥିଲେ କି ମାର୍କେଟ୍ ଇଜ୍ ଗ୍ରୋଇଂ ଆଣ୍ଡ ଗୋଟେ ପର୍ଟିକୁଲାର ପିରିୟଡ୍ ଅଫ୍ ଟାଇମ୍ ବି ଦେଖିଲେ କି ଏତିକି ଟାଇମ୍ରେ ଏତିକି ହିଁ ଗ୍ରୋ କରିବ ସୋ ହାଉ ୟୁ ୱେର୍ ଶ୍ୟୋର୍ ଆବାଉଟ୍ ଇଟ୍ ଆଣ୍ଡ କେମିତି ଜାଣିଥିଲେ ଆଣ୍ଡ ହ୍ୱାଟ୍ ୱାଜ୍ ଦ ପ୍ରେଡିକ୍ସନ୍ ପ୍ରେଡିକ୍ସନ୍ ହେଇପାରିବ କି ପଜିଟିଭ୍ ଯିବ ନେଗେଟିଭ୍ ବଟ୍ ସେ ସର୍ଟ ପିରିୟଡ୍ ଅଫ୍ ଟାଇମ୍ ଲୋକ କିଛି ପଇସା ବନେଇବାକୁ ଚେଷ୍ଟା କରନ୍ତି ସେଠି ରିସ୍କ ଫ୍ୟାକ୍ଟର୍ ହେଇଯାଏ ତ ଆମେ ଗୋଟେ ପ୍ରେଡିକ୍ଟ କରିଥିଲୁ କି 6 ମାସରୁ ବର୍ଷେ ଭିତରେ ହେଇଯିବ ଆଉ ଡିସେମ୍ବର ମୁଁ ଏମିତି କହିଥିଲି ଆଉ ସେଇଟା କ୍ଲିକ୍ ହେଇଗଲା ବଟ୍ ସେଇଟାକୁ ସିରିୟସ୍ ନେଇକି ଲୋକ ମୋତେ ଭଗବାନ ଭାବିଦେବାଟା ବି ଭୁଲ ଆଉ ମାର୍କେଟ୍ର ଡାର୍କ ସାଇଡ୍ ହେଉଛି ଏଠି ଲସ୍ ବି ହୁଏନାହାନ୍ତି ତ ଆପଣଙ୍କୁ ସବୁବେଳେ ସତର୍କ ରହିକି କରିବାକୁ ପଡ଼ିବ ଲର୍ଣ୍ଣିଂ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆଉ ରହିବ